ସାଙ୍ଗମାନେ ଆସନ୍ତୁ ଆଜି କରିବା ଆଳୁ ପପକର୍ଣ୍ଣ। ଆଳୁ ଚାଟି ଆଣି ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଆଳୁର ଚୋପା ଭଲ ଭାବରେ ଛଡ଼େଇଦେବେ। ଛଡ଼େଇକି ତାକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ଏଇ ଟାଇପ୍ରେ ଗ୍ରେଟ୍ କରିଦେବେ। ଦେଖନ୍ତୁ ତାକୁ ପୁଣି 3-4 ଥର ଭଲ ଭାବରେ ଧୋଇଦେବେ ଯେମିତି ଆଳୁଟି ପୁରା ଧଳା ଦେଖାଯିବ। ଦେଖନ୍ତୁ କେମିତି ଧଳା ଦେଖାଗଲାଣି। ତାପରେ ତାକୁ ହାତରେ ଭଲ ଭାବରେ ଚୁପୁଡ଼ିକି ଆଉ ଗୋଟେ କଣ୍ଟେନର୍ ରଖିବେ। ସେଥିରେ ଟିକେ ଲୁଣ ପକାଇ ତାକୁ କିଛି ସମୟ ଛାଡ଼ିଦେବେ। ଆଳୁର ଯାହା ଏକ୍ସଟ୍ରା ପାଣି ଥିବ ସେ ବାହାରି ଯିବ। ଦେଖନ୍ତୁ ଆଳୁ କେତେ ଏକ୍ସଟ୍ରା ପାଣି। ତାକୁ ପୁଣି ଦୁଇ ହାତରେ ପୁଣି ଭଲ ଭାବରେ ଚୁପୁଡ଼ିକି ସେଥିରେ ଧନିଆ ପତ୍ର, ବ୍ଲାକ୍ ପେପର୍ ପାଉଡ଼ର, ଶୁଖିଲା ଲଙ୍କା ଗୁଣ୍ଡ ତାକୁ ପକାଇ 3ଟି ରସୁଣ ଆଣି ତାକୁ ଗ୍ରେଟ୍ କରି ପକାଇଦେବେ। ରସୁଣ ଅପସନ୍, ଚାହିଁଲେ ପକାଇବେ ନହେଲେ ସ୍କିପ୍ କରିପାରିବେ। ଆଉ କର୍ଣ୍ଣଫ୍ଲାୱାର 3-4 ସ୍ପୁନ୍ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଲୁଣ ପକାଇବା ଦରକାର ନାହିଁ, ସେତିକି ଲୁଣ ହେଇଯିବ। ତାକୁ ଟିକେ ଗରମ ହେଇଗଲା ପରେ ଛୋଟ ଛୋଟ ବଲ୍କୁ ପକାଇଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ହେଇଗଲା ପରେ ତାକୁ କାଢ଼ିଦେବେ। ଟିକେ ଚାଟ୍ ମସଲା ପକାଇ ସସ୍ ସହିତ ଏନ୍ଜୟ କରିବେ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରି ରହିଲି। ବାଏ ବାଏ।